ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେଣ୍ଟ୍ରାଲ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏକକାଳୀନ 8ରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ପ୍ରାୟ 80 ଟିମ୍ ଚଢ଼ାଉ ଜାରି ରଖିଥିବା ଖବର ମିଳିଛି। ବରଗଡ଼ ସହର ନିକଟ ବାଳଗୋପାଳ ଫୁଡ୍ସ ଏବଂ ତାହାର ମାଲିକ ଘର ସହିତ କମ୍ପାନୀରେ କାମ କରୁଥିବା ଚାର୍ଟାର୍ଡ ଆକାଉଣ୍ଟ ବାସଭବନ, ଶ୍ରୀରାମ ଅଏଲ କମ୍ପାନୀ ଓ ଏହାର ଘର ମାଲିକଙ୍କ ଘରେ ଏହି କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଏହାସହ ଏହି କମ୍ପାନୀମାନଙ୍କରେ ଲିଙ୍କ ରଖିଥିବା ବରଗଡ଼ ସହର ଆଖପାଖ ଅଞ୍ଚଳରେ ଥିବା ବଡ଼ ବଡ଼ ମିଲର୍ସ, ବ୍ୟବସାୟୀ, ବିଲ୍ଡର୍ସ, କଣ୍ଟ୍ରାକ୍ଟର ଘରକୁ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ବର୍ଷ ବର୍ଷ ଧରି ଆୟକର ବିଭାଗକୁ ଭୂଆଁ ବୁଲାଇ ଆୟକର ପୈଠ କରୁନଥିବା ବେଳେ ବେଆଇନ ଭାବରେ ବରଗଡ଼ ବିଲ୍ଡର୍ସମାନେ ବହୁ ସମ୍ପତ୍ତିର ମାଲିକ ହୋଇଛନ୍ତି। ସେମାନେ ଇନକମ୍ ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗରେ ଆଜି କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି।